କ'ଣ ଆପଣମାନଙ୍କର ମୌଳିକ ଅଧିକାର କେତେବେଳେ କ୍ଷୁର୍ଣ୍ଣ ହେଉଛି କି କ'ଣ ଆପଣମାନଙ୍କ ଅଞ୍ଚଳରେ ଏପରି କିଛି ଘଟଣା ଘଟୁଛି ଯଦ୍ୱାରା କି ଆପଣମାନେ ଜାଣିପାରୁଛନ୍ତି କିମ୍ବା ଆପଣମାନେ ଡେଲି ବେସିସ୍ରେ ବି ଦେଖୁଛନ୍ତି ଯେ ଜଣେ ଲୋକ ସଦାସର୍ବଦା ଅବହେଳିତ ଏବଂ ନିଷ୍ପେଷିତ ଅବସ୍ଥାରେ ଅଛି, ତାହେଲେ ଜାଣି ରଖନ୍ତୁ ଏହା ହେଉଛି ତା'ର ମୌଳିକ ଏବଂ ସାମ୍ବିଧାନିକ ଅଧିକାରର କ୍ଷୁର୍ଣ୍ଣ ହେଉଛି। ଏକଥା ଯେକୌଣସି ଲୋକ ବି କେହି କାହାର ମୌଳିକ ଅଧିକାର କ୍ଷୁର୍ଣ୍ଣ କରିପାରିବେନି କି କାହାର ବି ଏପରି କୌଣସି ଅଧିକାର ନାହିଁ। ତେବେ ଆସନ୍ତୁ ଜାଣି ରଖିବା ସମ୍ବିଧାନ ପ୍ରଦତ୍ତ କିଛି ତଥ୍ୟ, ଯାହାକି ଫଣ୍ଡାମେଣ୍ଟାଲ ରାଇଟ୍ସ ମାନେ ମୌଳିକ ଅଧିକାର ଅନ୍ତର୍ଭୁକ୍ତ ଆର୍ଟିକିଲ 14 ଆର୍ଟିକିଲ 14 ବିଷୟରେ, ଯେଉଁଟାକି ପ୍ରୋଟେକ୍ସନ୍ ଅଫ୍ ଲାଇଫ୍ ଆଣ୍ଡ ଲିବର୍ଟି, ଆପଣଙ୍କର ଜୀବନ ଏବଂ ଆପଣଙ୍କର ସ୍ୱାଧୀନତା ଉଭୟ ରକ୍ଷା ନିମିତ୍ତ ଆର୍ଟିକିଲ 14ରେ ଲିଖିତ ଭାବରେ ଅଛି। କ'ଣ? ନମ୍ବର ୱାନ୍, ଇକ୍ୱାଲିଟି ବିଫୋର୍ ଦ ଲ, ମାନେ ଦେଶର ସମସ୍ତ ଜନସାଧାରଣ ଏବଂ ସମସ୍ତ ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ ମାନେ ପବ୍ଲିକ ଅଫିସର୍ସ ସମସ୍ତେ ଲ ଆଗରେ ମାନେ ଆଇନର ଆଖି ଆଗରେ ସମସ୍ତେ ସମାନ, ସମସ୍ତ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ, ଏବଂ ଯେକୌଣସି ଯେତେ ବଡ଼ ପ୍ରଶାସନିକ ଅଧିକାରୀ ହୁଅନ୍ତୁ କି ଯେକୌଣସି ଯେତେ ବଡ଼ ମନ୍ତ୍ରୀ ହୁଅନ୍ତୁ କି ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଯିଏ ବି ହୁଅନ୍ତୁ, ସମସ୍ତେ ଆଇନ ଆଖି ଆଗରେ ସମାନ। ତ ଇକ୍ୱାଲିଟି ବିଫୋର୍ ଦ ଲ, ଆଇନର ଆଖି ଆଗରେ ସମସ୍ତେ ସମାନ। ଜଣେ କିଏ ମନ୍ତ୍ରୀ କିମ୍ବା ପ୍ରଶାସନିକ ଅଧିକାରୀ ହେଲେ ବି ସେ ଲୋକମାନଙ୍କର କୌଣସି ପ୍ରକାର ମୌଳିକ ଅଧିକାରକୁ କ୍ଷୁର୍ଣ୍ଣ କରିପାରିବ ନାହିଁ। ଏହା ସ୍ପଷ୍ଟ ରୂପେ ଆର୍ଟିକିଲ 14ରେ ଭାରତୀୟ ସମ୍ବିଧାନରେ ଲିଖିତ ଅବସ୍ଥାରେ ଅଛି। ବର୍ତ୍ତମାନ ନମ୍ବର ଟୁ, ଇକ୍ୱାଲ ପ୍ରୋଟେକ୍ସନ୍ ଅଫ୍ ଲ, ଆଇନର ଆଖି ଆଗରେ ଯେହେତୁ ସମସ୍ତ ଲୋକମାନେ ଏବଂ ସମସ୍ତ ଅଧିକାରୀମାନେ ବି ସମାନ, ତ ସମସ୍ତଙ୍କ ପାଇଁ ପ୍ରୋଟେକ୍ସନ୍ ସେକ୍ସନ୍ ବି ଇକ୍ୱାଲ, ମାନେ ଯେଝାର ଯାହାର ଯେକୌଣସି ସର୍କମଷ୍ଟାନ୍ସେସ୍ରେ ମାନେ ଯେକୌଣସି ଏରିଆରେ ଯେକୌଣସି ଗ୍ରାଉଣ୍ଡରେ ସମସ୍ତଙ୍କୁ ସମାନ ଆଣ୍ଡ ଇକ୍ୱାଲି ପ୍ରୋଟେକ୍ସନ୍ ମିଳିପାରିବାର ବି କ୍ଷମତା ଅଛି। ଦେଖନ୍ତୁ ଆପଣମାନେ ଯେତେବେଳେ ଯେକୌଣସି କେସ୍ରେ ଗୋଟେ ଆକ୍ୟୁଜ୍ଡ ବି ରହିଥାଏ, ଗୋଟେ ଭିକ୍ଟିମ୍ ଆସିଥାଏ। ଆକ୍ୟୁଜ୍ଡ ମାନେ କିଏ? ଯିଏ ଦୋଷୀ, ମାନେ ଯାହା ଉପରେ ମକଦ୍ଦମା ଚାଲେ, ଆଉ ଭିକ୍ଟିମ୍ କିଏ? ଯିଏ ପୀଡ଼ିତ। ଉଭୟଙ୍କୁ ଆପଣମାନେ ଦେଖିଥିବେ ଏବଂ ଆପଣମାନଙ୍କୁ ବ୍ୟତିବ୍ୟସ୍ତ ମଧ୍ୟ ଲାଗୁଥିବ ଯେ ଗୋଟେ ଦୋଷୀକୁ କାହିଁକି ପୋଲିସ ପ୍ରୋଟେକ୍ସନରେ ଅଣାଯାଏ। ସମ୍ପୂର୍ଣ୍ଣ ରୂପେ ଆପଣମାନେ ଯେହେତୁ ଦେଖିପାରୁଛନ୍ତି ଇକ୍ୱାଲ ପ୍ରୋଟେକ୍ସନ୍ ଅଫ୍ ଲ, ସେ ଦୋଷୀଟିଏ ହେଲେ ବି ଭାରତୀୟ ସମ୍ବିଧାନ ଅନୁଯାୟୀ ଯେହେତୁ ଭାରତୀୟ ନାଗରିକ, ସେ ଭାରତୀୟ ନାଗରିକ ହିସାବରେ ତା'ର ମଧ୍ୟ ଏଇ ଅଧିକାରଟି ଅଛି, ଇକ୍ୱାଲ ପ୍ରୋଟେକ୍ସନ୍ ଅଫ୍ ଲ। ଲ ହିସାବରେ ଯେହେତୁ ସମସ୍ତେ ସମାନ, ତେଣୁକରି ତାକୁ ମଧ୍ୟ ପ୍ରୋଟେକ୍ସନ୍ ଦ୍ୱାରା ଅଣାଯାଇଥାଏ। ବର୍ତ୍ତମାନ ଆପଣମାନେ ଜାଣିସାରିଥିବେ, ଓଭରାଲି ବି ଜାଣିସାରିଥିବେ ଯେ ଆର୍ଟିକିଲ 14ରେ କ'ଣ ଲିଖିତ ଅଛି। ଆଉ ଥରେ ମୁଁ କହି ରଖୁଛି, ଯଦି ଆପଣମାନଙ୍କର ମୌଳିକ ଅଧିକାର କ୍ଷୁର୍ଣ୍ଣ ହେଉଛି କିମ୍ବା ଆପଣମାନଙ୍କୁ ଲାଗୁଛି ଯେ କାହା ହେତୁ ଆପଣଙ୍କ ମୌଳିକ ଅଧିକାର ଜାଣିଶୁଣି କ୍ଷୁର୍ଣ୍ଣ କରାଯାଉଛି, ଆପଣମାନେ ମାନ୍ୟବର କୋର୍ଟଙ୍କର ଦ୍ୱାରସ୍ଥ ହୋଇପାରିବେ ଏବଂ ଆର୍ଟିକିଲ 14 ସମ୍ପର୍କିତ ସବିସ୍ତୃତ ତଥ୍ୟ କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆରୁ ମଧ୍ୟ ପାଇପାରିବେ। ନମସ୍କାର, ଜୟ ଜଗନ୍ନାଥ।